ডিফেন্স একাডেমীৰ ইউটিউব চানেলুক আপোনালোক স্বাগত মই সমীৰ ছাৰ আজি আপোনালোক ষ্টেট এগজামৰ ষ্টেট পাই কম্পিটেট এগামছ আৰু অন্যান্য একজামছ মানৰপৰাইকি মুতে গুড়ি ইম্পৰ্টেণ্ট বা আৱশ্যকীয় ওড়িয়া কোৱশ্চিন্ আপোন মান আগেৰে আলোচনা কৰোঁ তাৰমানে আমি প্ৰথম ক'শ্চিন্ন বা প্ৰথম প্ৰশ্ন আলোচনা কৰিব প্ৰথম প্ৰশ্নটি হ'ল তনয়া শব্দৰ প্ৰত্দ তনয়াৰ প্ৰতব্দ অৰ্থাৎ তনয়াৰ অৰ্থ কণ ন তনয়াৰ অৰ্থ হ'ল ତନୟା ଶବ୍ଦର ଅର୍ଥ ହେଉଛି କନ୍ୟା ବା ଝିଅ ତନୟା କହିଲେ କ'ଣ କ'ଣ ଆଣ ଆମ ବୁଝୁଛେ ନା ତନୟାର ପ୍ରତିଶବ୍ଦ ହେଉଛି ଆତ୍ମଜା ଆଉ କିଏ ନା ସୂତା ହେଇପାରିବ ସୂତା ଦୁହିତା କନ୍ୟା ଏସବୁ ହୋଇପାରିବ ତ ଆମକୁ ପ୍ରଶ୍ନ ଦେଇଛି ଯେ ଚାରିଟି ଅପସନ୍ ଦେଇଛି ଏ ଚାରୋଟି ଅପସନ୍ ମଧ୍ୟରୁ ଏହି ସୂତାଟି ହେଉଛି କନ୍ୟା ବା ଝିଅ ତନୟାର ପ୍ରତିଶବ୍ଦ ନାବିକ ନଦୀରେ ନୌକା ବୋହିନେଲା ନଦୀରେ ଏଠାରେ ଥିବା ନଦୀରେ ଶବ୍ଦ ସହିତ ବୋହିନେଲା କ୍ରିୟା କ୍ରିୟାର କ'ଣ ସମ୍ପର୍କ ରହିଛି ତାହାକୁ ହିଁ ଆଲୋଚନା କରିବାକୁ କାରକ କୁହାଯାଏ ଅତ୍ୟବ କାରକ କାହାକୁ କୁହାଯାଏ ନା କ୍ରିୟାପଦ ସହିତ ଯେଉଁ ପଦର ସମ୍ପର୍କ ରହିଛି ସେ ପଦ ଗୁଡ଼ାକୁ ହିଁ କାରକ ପଦ କୁହାଯାଏ ଏଠାରେ ନାବିକର ସମ୍ପର୍କ ରହିଛି ନଦୀର ସମ୍ପର୍କ ରହିଛି ନୌକାର ସମ୍ପର୍କ ମଧ୍ୟ ବୋହି ନେଲା ସହିତ ରହିଛି ହେଲେ ଏ ସମ୍ପର୍କ କ'ଣ ରହିଛି ସେ ସମ୍ପର୍କଟିକୁ ହିଁ କାରକ କୁହାଯାଏ ବୋହି ନେଲା କ୍ରିୟାପଦଟି ସାଧିତ ହେବାର ସ୍ଥାନ ଇ ନଦୀ ବୋହି ନେଲା କ୍ରିୟାପଦଟିର ସାଧିତ ହେବାର ସ୍ଥାନ ହେଉଛି ନଦୀ କ୍ରିୟା ସାଧିତ ହେବାର ସ୍ଥାନ ଆଉ ସମୟକୁ ଯେଉଁ ଯିଏ ବୁଝାଏ କ୍ରିୟା ସାଧିତ ହେବାର ସ୍ଥାନ ଆଉ ସମୟକୁ ଯେଉଁ ପଦ ବୁଝାଉଥାଏ ସେ ପଦ ଅଧିକରଣକାରକ ହୁଏ ସେ ପଦ ଅଧିକରଣ ସ୍ଥାନ ଆଉ ସମୟକୁ ବୁଝାଇଲେ ସ୍ଥାନ ଓ ସମୟ ସ୍ଥାନ କାଳ ନିପୁଣାଥରେ ଅଧିକରଣକାରକ ହୁଏ ତୃତୀୟ ପ୍ରଶ୍ନ ଶୋଇଲା ପୁଅର ଭାଗ ନାହିଁ ଏହାର ଅର୍ଥ କ'ଣ ଶୋଇଲା ପୁଅର ଭାଗ ନାହିଁ ইৰ অৰ্থ হ'ল কৰ্মকুণ্ঠ লোক জীৱনৰে হাৰি যায় যিয়ে শৈ থাকে তাক ভাগ মিলে নাই তুমি কৰ্মকুণ্ঠ লোক জীৱনৰে হাৰি যায় ই অৰ্থ হ'ল অসচেতন ব্যক্তি জীৱনৰে হাৰি যায় অসচেতন ব্যক্তি জীৱনৰে সবে যি সচেতন ৰহেনি সেই ব্যক্তি জীৱনৰে সৰ্বদা হাৰি থাকে তাণু কৰ্মকুণ্ঠ লোক ସବୁବେଳେ ଜୀବନରେ ହିଁ ହାରିଥାଏ କର୍ମକୁଣ୍ଠ ବୋଲେ କର୍ମ ପ୍ରତି ଯିଏ କୁଣ୍ଠା କରେ କର୍ମ କରିବାକୁ ଯିଏ କୁଣ୍ଠା କରେ ସେକୁ କର୍ମକୁଣ୍ଠ କୁହାଯାଏ ଆଉ ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ ମୁଁ ପିଲାମାନେ ଗୋଟିଏ ଏ ବାକ୍ୟଟିରେ ଦଶରଥଙ୍କ ପୁଅ ରାମଚନ୍ଦ୍ର ଏ ମନ୍ଦିର ତୋଳିଛନ୍ତି ଆମକୁ ବାହାର କରିବାକୁ ପଡ଼ିବ ସମ୍ବନ୍ଧିତ ପଦ କିଏ ଭିତରୁ ହେଲେ ବାକ୍ୟରେ ରାମଚନ୍ଦ୍ର ହେଉଛନ୍ତି କର୍ତ୍ତା ସମ୍ବନ୍ଧିତ ପଦ ପୂର୍ବରୁ ସର୍ବଦା ସମ୍ବନ୍ଧପଦ ହିଁ ବସେ ସମ୍ବନ୍ଧପଦ କହିଲେ ଏହା ଷଷ୍ଠୀ ବିଭକ୍ତିର ଚିହ୍ନ ଯାହା ସହିତ କ୍ରିୟାପଦର କୌଣସି ସମ୍ପର୍କ ନଥାଏ ଏଠି ଦଶରଥଙ୍କର ପୁଅ ଦଶରଥଙ୍କର ଇଏ ହେଉଛନ୍ତି ସମ୍ବନ୍ଧ ପଦ ପୁଅ ହେଉଛି ସମ୍ବନ୍ଧିତ ପଦ ଇଏ ହେଉଛି ସମ୍ବନ୍ଧିତ ପଦ ଆଉ ରାମ ହେଉଛନ୍ତି ରାମଚନ୍ଦ୍ର ହେଉଛନ୍ତି କର୍ତ୍ତା ଇଏ ହେଉଛି ସମ୍ବନ୍ଧ ପଦ ସମ୍ବନ୍ଧ ପଦ ଅତ ଏଇ ସମ୍ବନ୍ଧିତ ପଦ ପୂର୍ବରୁ ଏଇ ସମ୍ବନ୍ଧିତ ପଦ ପୂର୍ବରୁ ଏ ସମ୍ବନ୍ଧ ପଦଟା ହିଁ ବ୍ୟବହାର କରାଯାଏ ମୋତେ ତେଣୁ କହିଲା ବାକ୍ୟରେ ସମ୍ବନ୍ଧିତ ପର୍ବ ପୂର୍ବରୁ କେଉଁ ପଦ ବସେ ନା ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ ସମ୍ବନ୍ଧ ପଦ ହିଁ ବସେ ତାପରେ ପ୍ରଶ୍ନ କହିଲା ପରବ ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦର ଏକତ୍ରୀକରଣକୁ କ'ଣ କୁହାଯାଏ ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦର ଏକତ୍ରୀକରଣକୁ କ'ଣ କୁହାଯାଏ ତ ଉଦାହରଣରୁ ଆମେ ଦେଖିବା ନଦୀର ଜଳ ମଧୁର ଅଟେ ଅଥବା ନଦୀର ଜଳ ଏଠି ଏ ଦୁଇଟା ପଦର ପରସ୍ପର ସହିତ ସମ୍ପର୍କ ରହିଥିବା ହେତୁ ଏ ଦୁଇଟାକୁ ଏକତ୍ରୀକରଣ କରିହେଉଛି ଏଇ ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦର ଏକତ୍ରୀକରଣକୁ ଆମେ ଓଡ଼ିଆ ବ୍ୟାକରଣରେ ସମାସ ବୋଲି କହୁ ଯାହାକୁ ଆମେ ପୂର୍ବରୁ ଏକ ପଦୀକରଣ ବୋଲି କହୁଥିଲେ ହେଲେ ନଦୀର ଜଳକୁ ବା ଏକାଧିକ ଏହି ଏକାଧିକ ପଦକୁ ଏକ କରିବା ପାଇଁ ହେଲେ ଏହାକୁ ଆମେ କ'ଣ କରିବା ନଦୀ ଜଳ ବୋଲି ଲେଖିଦେବା ହେଲେ ନଦୀର ସହିତ ମଧୁରର କିଛି ସମ୍ପର୍କ ନଥିବା ହେତୁ ଇଏ ଏକ ହେଇପାରିବେ ନାହିଁ ତେଣୁ କତାରେ ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦର ଏକତ୍ରୀକରଣକୁ ସମାସ ହିଁ କୁହାଯାଏ ସମାସର ଅର୍ଥ ହେଉଛି ସଂକ୍ଷପ ସମାସର ଅର୍ଥ ହେଉଛି ସଂକ୍ଷପ ତାପରେ ପ୍ରଶ୍ନ କଲା ହିମାଂଶୁ ଖାଇସାରି ଶୋଇବ ଏହା କେଉଁ ପ୍ରକାର କ୍ରିୟା ন হিমাংশু খাইচাৰি শৈব এই শৈব ক্ৰিয়াটা ক' প্ৰকাৰৰ ক্ৰিয়া বুলি প্ৰশ্ন কৰোঁ এই শৈব ক্ৰিয়াটা গোটেই সকামক ক্ৰিয়া কাই খাই কুক ভাৱেৰে ব্যৱহাৰ কৰা যায় খাই চাৰি শৈব হিমাংশু খাইচাৰি শৈব এই শৈব ক্ৰিয়াৰ কৰ্ম হ'ল খাইচাৰি এই কৰ্ম থকা হেতু ইয়াক সকৰ্মক ক্ৰিয়া কোৱা যাব ଯଦି ଆମେ ଦେଖିବା କର୍ମ ଅନୁସାରେ ବାକ୍ୟ ହେଉଛି ତିନି ପ୍ରକାର ଯେମିତି ଉଦାହରଣ ସ୍ୱରୂପ ରାମ ଗଲା ରାମ ଗଲା ଏଠି କର୍ତ୍ତା ହେଉଛି ରାମ ଗଲା ହେଉଛି କ୍ରିୟା କର୍ମ ନଥିବା ହେତୁ ଏ ବାକ୍ୟକୁ ଆମେ ଅକର୍ମକ ମଧ୍ୟ କହୁଛେ ଅକର୍ମକ ବାକ୍ୟ ରାମ ବଜାରକୁ ଗଲା ଏଠି ବଜାରକୁ କର୍ମ ରହିଛି ରାମ ବଜାର ରାମ କର୍ତ୍ତା ଗଲା କ୍ରିୟା ବଜାର ହେଉଛି କର୍ମ ତେଣୁ କର୍ମ ରହିଥିବା ହେତୁ ଏଠି ଆକୁ ଆମେ ଗଲା ଏ କ୍ରିୟାକୁ କି କ୍ରିୟା କହିବା ସକର୍ମକ କ୍ରିୟା କହିବା ଏ ବାକ୍ୟକୁ କି ବାକ୍ୟ କହିବା ସକର୍ମକ ବାକ୍ୟ କହିବା ରାମ ବଜାରରୁ ପରିବା କିଣିଲା ଏଠାରେ ଏ କିଣିଲା କ୍ରିୟାରେ ଦୁଇଟା କର୍ମ ରହିଛି ବଜାରରୁ ପରିବା ତେଣୁ ଏ ପ୍ରକାର ବାକ୍ୟକୁ ଦି କର୍ମକ ବାକ୍ୟ ବୋଲି କୁହାଯାଏ ଦି କର୍ମକ ବାକ୍ୟ ବୋଲି କୁହାଯାଏ ତେଣୁ ବାକ୍ୟ ଅନୁସାରେ କର୍ମ ଅନୁସାରେ ବାକ୍ୟ ହେଉଛି ତିନି ପ୍ରକାର ଗୋଟେ ଅକର୍ମକ ସକର୍ମକ ଆଉ ଗୋଟେ ଦି କର୍ମକ ଦୁଇଟା କର୍ମ ଥିବାରୁ ଆକୁ ଦି କର୍ମକ କ୍ରିୟା ପୂର୍ବରୁ ଯେଉଁ କର୍ମ ଅଛି ଆକୁ କୁହାଯାଏ ମୁଖ୍ୟ କର୍ମ କ୍ରିୟା ପୂର୍ବରୁ ଯେଉଁ କର୍ମ ରହେ ତାକୁ ମୁଖ୍ୟ କର୍ମ मुख्य कर्म पूर्व बसे ना गौण कर्म दुईटा कर्म अहिले बोले आरबी दुईटा नाम दियो प्रथम क्रिया कर्मटा को मुख्य कर्म पाखेर कर्मटाको मुख्यकर्म कुख्यकर्म पूर्वहरू सर्वदा गौण कर्म बसे अतीब विच्छेद कले संधि विच्छेद कले कि देख संधि सन्धि कहिलामे परस्पर सन्ने कुरा ପୂର୍ବପଦର ଶେଷସ୍ୱର ଏଠି ଦୁଇଟା ପଦ ରହୁଛି ପ୍ରତ୍ୟେକ ଇଏରେ ଦୁଇଟା ପଦ ଏ ଦୁଇଟା ପଦର ଶେଷ ସ୍ୱର ସହିତ ପରପଦର ଆଦ୍ୟ ସ୍ୱରକୁ ଯଦି ମିଳନ କରିବା ତା'ହେଲେ ତାକୁ ଆମେ ସନ୍ଧି କହୁଛେ ଏଠି କ'ଣ ଶେଷ ସ୍ୱର ବାହାରୁଛି ଅତି ଅତି ବେଲେ ହର୍ଷ ଇ ଆଉ ଇବ ଇବରେ ପୂର୍ବରେ କ'ଣ ଅଛି ଆଦି ସ୍ୱର କ'ଣ ଇ ଇ ଇ ଇ ଇ ଇ ଇ ମିଶିଲେ କ'ଣ ଦୀର୍ଘ ଇ তেনু হৰ্চৈ হৰ্চৈ মিছিকি এই দীৰ্ঘ আহিছে অতিযুক্ত এব ই অতিযুক্ত ইব ই যতীব ইহি কৰেক্ট আনচৰ আকৌ আমি এই হৰ্চ হৰ্চেই দ্বৰবৰ্ণ হৈ হেতু আকৌ আমি স্বৰসন্ধি কওঁচে সন্ধি কয় গ'লে তিনি প্ৰকাৰ সন্ধি সন্ধি তিনি প্ৰকাৰেৰে স্বৰসন্ধি ব্যঞ্জন সন্ধি বিসৰ্গ সন্ধি স্বৰসন্ধি স্বৰবৰ্ণৰ মিলন কোনো স্বৰসন্ধি কোৱা যায় ব্যঞ্জন সন্ধি স্বৰবৰ্ণ ব্যঞ্জন বৰ্ণৰ মিলন হ' কিমা ব্যঞ্জন বৰ্ণ সৈতে ব্যঞ্জন বৰ্ণৰ মিলন হ' তাক ব্যঞ্জন সন্ধি কোৱা যায় বিসৰ্গ সন্ধি দুই প্ৰকাৰৰ হৈ থাকে গোটেই ৰ জাত আ গোটেই সজাত ৰ জাত বিসৰ্গচন্ধি ন নিশ্চিত যি লেখু নিশ্চিত নিযুক্তচিত সৃষ্টি হ' মানে স উচ্চাৰিত হ'ল স্বৰ বাহু তে এটা বিসৰ্গচন্ধি নি হি যুক্তচিত কৰোঁ সেই স জাগেৰে আমি নি লগৈছে বিসৰ্গ লগৈছে যে কওঁ উদাহৰণ নিশ্চিত আগু লিখলে আমি কম করছি নিস যুক্ত চিত্ত নিস স এই জায়গায় আমি কম বি সরগ লগোচ্ছে নিহি যুক্ত চিত্তুর্গম দুর্গম কে দুর্ গম দুর্ গম দুর্গম এ র জায়গার আমি কম করছি বি স্বর্গ লগৌে তেমন বিসর্গ সন্ধি হচ্ছে দুই প্রকার গোটে র জাত আর গোটে প্রতিশব্দ প্রদোষ শব্দর প্রতিশব্দ কোণ ना प्रदोष कहिले प्रथमे बुझा प्रदोष प्रदोषर प्रदोष प्रदोषर विपरीत हौ अपोजिट डुवाड हौ प्रत्यूष प्रत्युष प्रदोषर अर्थ हौ सकाल ना संध्या अर्थ हौ नन्ध्या बेला भन्ध्या बेला बुझाउँदा शब्द के सन्ध्या बेला बुझाउने शब्द हौ निशामुख निशार्थ राति ମୁଖ ରାତିର ମୁଖ ହେଉଛି କି ନା ସନ୍ଧ୍ୟା ବେଳ ତେଣୁ ପ୍ରଦୋଷର ଅର୍ଥ ହେଉଛି ନିଶାମୁଖ ବା ସନ୍ଧ୍ୟାବେଳ ପ୍ରତିଶବ୍ଦ ତାପରେ ପ୍ରଶ୍ନ ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ ଏ ଉପମା କଥାଟା ଗୋଟେ ଅଳଙ୍କାର ବା ଉପମାକୁ ଅଳଙ୍କାର ହିସାବରେ ନିଆଯାଇଛି ଆଉ ଏ ଅଳଙ୍କାରରେ ଦୁଇଟି ଶବ୍ଦକୁ ବା ଦୁଇଟି ପଦକୁ ତୁଳନା କଲାବେଳେ ତୁଳନା କଲାବେଳେ ଏ ଉପମା କଥାକୁ ଚିନ୍ତା କରାଯାଏ ବା ଯେ କ'ଣ କଥା କହିଲା ଉପମା ଉପମାନ ଉପମେୟ ଆଉ ଉପମାନ ମଧ୍ୟରେ ହିଁ ତୁଳନା କରାଯାଇଥାଏ ଉଦାହରଣ ସ୍ୱରୂପ ସ୍ତ୍ରୀ ରୂପକ ରତ୍ନ ଉଦାହରଣ ସ୍ୱରୂପ ସ୍ତ୍ରୀ ରୂପକ ସ୍ତ୍ରୀ ରୂପକ ରତ୍ନ ଏଥି ସ୍ତ୍ରୀକୁ ସ୍ତ୍ରୀକୁ रत्न सहित रत्न सहित तुळना करत आम्ही प्रश्न करची सहित का, स्त्री कु तणु स्त्री हेले स्त्री रत्न एटी स्त्री हेला उपमान रत्न हेला ଉପମେୟ ସର୍ବଦା ପ୍ରକୃତ ବସ୍ତୁ ଉପମାନ ହୁଏ ଆଉ ଅପ୍ରକୃତ ବସ୍ତୁଟି ଉପମେୟ ହୋଇଥାଏ ଏ ପ୍ରଶ୍ନରେ ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ ନା ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ ଆମେ ଫାଷ୍ଟ ଆଲୋଚନା କରିବା ଏ ଉପମା କଥା ଉପମା ହେଉଛି ଗୋଟେ ଅଳଙ୍କାର ଯେଉଁ ଅଳଙ୍କାରରେ ଦୁଇଟି ବସ୍ତୁର ତୁଳନା କରାଯାଏ ଯେଉଁ ବସ୍ତୁକୁ ବର୍ଣ୍ଣନା କରାଯାଏ ବା ତୁଳନା କରାଯାଏ ତାହା ହେଉଛି ଉପମେୟ ଯେଉଁ ବସ୍ତୁ ସହିତ ତୁଳନା କରାଯାଏ ତାହା ହେଉଛି ଉପମାନରଣ ଦେବି ସ୍ତ୍ରୀ ଉଦାହରଣ ହେଉଛି ସ୍ତ୍ରୀ ରୂପକ ରତ୍ନ ସ୍ତ୍ରୀ ରୂପକ ରତ୍ନ ସ୍ତ୍ରୀକୁ ରତ୍ନ ସହିତ ତୁଳନା କରାଯାଇଛି ଅତୈବ ସ୍ତ୍ରୀକୁ ସ୍ତ୍ରୀକୁ ରତ୍ନ ସହିତ ତୁଳନା କରାଯାଇଛି ଯେଉଁ ବସ୍ତୁକୁ ତୁଳନା କରାଯାଇଛି ତାହାକୁ ଉପମାନ ଉପମେୟ କୁହାଯାଏ ସ୍ତ୍ରୀ ହେଉଛି ଉପମେୟ ରତ୍ନ ହେଉଛି ଉପମାନସିଦ୍ଧ ବସ୍ତୁ ସହିତ ତୁଳନା କରାଯାଏ ତାକୁ ଉପମାନ କୁହାଯାଏ ଏଇ ରତ୍ନ ହେଲା ଏକ ପ୍ରସିଦ୍ଧ ବସ୍ତୁ ଏହି ପ୍ରସିଦ୍ଧ ବସ୍ତୁ ସହିତ ତୁଳନା କରାଯାଇଛି ତେଣୁ ଆକୁ ଉପମାନ କୁହାଯାଏ ଯାହା ସହିତ ଉପମା ଦିଆ ଯାହାକୁ ଉପମା ଦିଆଯାଏ ସେ ହେଉଛି ସ୍ତ୍ରୀ ଉପମେୟ ଯାହା ସହିତ ଉପମା ଦିଆଯାଏ ସେ ହେଉଛି ରତ୍ନ ଆଉ ଇଏ ହେଉଛି ଉପମାନ ଅର୍ଥା ଯାହା ସହିତ ଉପମାନ ଦିଆଯାଏ ତାକୁ ଉପମାନ କୁହାଯାଏ ଯାହାକୁ ତୁଳନା କରାଯାଏ ତାକୁ ଉପମେୟ କୁହାଯାଏ କୁ ଲାଗିଲେ କୁ ଥିଲେ ଉପମେୟ ସହିତ ହେଲେ ଉପମାନୀବର ସେ ଦେଇମାନସ ବରଜୀବର ସେ ଅମେଧ ଗ୍ରାସ ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି ଏବେ ଦେଖ ନା ଅଳଙ୍କାର ଦୁଇଟି ଅଳଙ୍କାର କ'ଣ ପାଇଁ ବ୍ୟବହାର କରାଯାଏ ନା ଅଳଙ୍କାର ଏକ ସାହିତ୍ୟର ସୌନ୍ଦର୍ଯ୍ୟବର୍ଦ୍ଧକ ହେଉଛି ଅଳଙ୍କାର ସାହିତ୍ୟକୁ କିଏ ସୌନ୍ଦର୍ଯ୍ୟବର୍ଦ୍ଧକ କରେ ନା ଦୁଇଟାରେ ସୌନ୍ଦର୍ଯ୍ୟବର୍ଦ୍ଧକ ହୁଏ ସାହିତ୍ୟରେ ଗୋଟେ ଶବ୍ଦ ଦ୍ୱାରା ହୁଏ ଆଉ ଗୋଟେ ଅର୍ଥ ଦ୍ୱାରା ହୁଏ ତେଣୁ ଯେଉଁ କବିତା ଗୁଡ଼ିକ ଶବ୍ଦ ଦ୍ୱାରା ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ହୋଇଛନ୍ତି ତାଙ୍କୁ ଶବ୍ଦାଳଙ୍କାର ଆଦିରେ ସନ୍ନିବିଧ ହୋଇଛି ଯେଉଁ କବିତା ବା ପଦ୍ୟ ଗୁଡ଼ାକରେ ଅର୍ଥ ସାଧିତ ହୋଇଛି ବା ଅର୍ଥ ଅର୍ଥକୁ ରହିତ କରାଯାଇ କବିତା ଅଛି ତାକୁ ଅର୍ଥାଳଙ୍କାର କୁହାଯାଏ ତ ଏଠି ଆମେ ଦେଖିବା ବର ଜି ବରସେ ଇଏ ଏକା ଭଳିଆ ଶବ୍ଦ ବା ଉଚ୍ଚାରଣ ଏକା ଭଳିଆ ହେଉଥିବା ଦୁଇଟି ଶବ୍ଦ ଅଛି ବା ଉଚ୍ଚାରଣ ଏକା ଭଳିଆ ହେଉଛି ଏ ଦୁଇଟା ଜାଗାର ଅର୍ଥ ଅଲଗା ହେଉଛି ଉଚ୍ଚାରଣ ଏକା ଅର୍ଥ ଅଲଗା ହେଲେ ଆମେ ଆକୁ କ'ଣ କହିବା ଯମକ ଅଳଙ୍କାର ବୋଲି କହିବା ଏଇ ଯମକ ଅଳଙ୍କାରକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି କ'ଣ କ'ଣ ନା ଆଦ୍ୟ ଜମକ ମଧ୍ୟଜମକ ପ୍ରାନ୍ତଜମକ ମାଳଜମକ ଆଉ ସର୍ବଜମକ ଗୋଟିଏ ଗୋଟିଏ ଉଦାହରଣ କହିଦେଉଛି ବରଯୀ ବରସେ ଦେଇ ମାନସ ବରଜୀ ବରସେ ଅମେଦ୍ୟଗ୍ରାସ ଏ କବିତାରେ ଆଦ୍ୟ ବା ଆରମ୍ଭରୁ ଆଦ୍ୟ ବା ଆରମ୍ଭରୁ ଦୁଇଟି ପଦ ଜମକ ହୋଇଥିବା ହେତୁ ଆକୁ ଆଦ୍ୟ ଜମକ କୁହାଯାଏ ଦେଖରେ ନଳିନୀ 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 ରେ ପୁରୀତ ଭ୍ରମନ୍ତି ଭ୍ରମରେ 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 ଏ ସଭିତ କତ ଏଇଟା ମଝିରେ ଜମକ ହୋଇଥିବା ହେତୁ ନଳିନୀ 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 ଭ୍ରମର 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 ଏ ଶବ୍ଦ ଏ ପଦ ଗୁଡ଼ାକ ମଝିରେ ରହି ଜମକ ହୋଇଥିବା ହେତୁ ଆକୁ ମଧ୍ୟ ଜମକ କୁହାଯାଏ ପ୍ରାନ୍ତ ଜମକ ସ୍ନାନ ସମୟ ମୋ ପୟରେ ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ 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 ଶବ୍ଦ ଦୁଇଟାକ ଶେଷରେ ରହିଥିବା ହେତୁ ଏହାକୁ କ'ଣ କୁହାଯାଏ ନା ପ୍ରାନ୍ତ ଜମକ ମଧ୍ୟ କୁହାଯାଏ ଅହି ମକର ତାପନାଶେ ସଭା ସାରସ ଚକ୍ରେ ଅହି ମକର ତାପନା ଆସେ ସଭା ସାରସ ଚକ୍ରେ ଏଇ ଦୁଇଟା ଯାକ ପଦ ସମାନ କିନ୍ତୁ ଅର୍ଥ ବହୁତ ଅଲଗା ତେଣୁ ଆକୁ ମଧ୍ୟ ଆକୁ କ'ଣ ସବୁତକ ସମାନ ହେଇଥିବା ହେତୁ ଆକୁ ସର୍ବଜମକ କୁହାଯାଏ ବୃହ ଭାନୁ ଭାନୁ ପ୍ରଭାତପ ନାହିଁ ମୃତ ତ ମାଳ ମାଳ ମାଳତି ଲତା ଜହି ଏଠି ମାଳ ହୋଇକି ଏଠି ଶବ୍ଦ ଗୁଡ଼ାକ ମାଳ ମାଳ ହୋଇକି ରହିଥିବା ହେତୁ ବା ଜମକ ହେଇକି ରହିଥିବା ହେତୁ ଆକୁ ମାଳ ଜମକ କୁହାଯାଏ ତାପରେ ପ୍ରଶ୍ନ କହିଲା କୃତବିଦ୍ୟା ଯାହାର ସେ କ'ଣ কৃতবিদ্যা যাৰ সেই হিচাপ কৃতবিদ্য কৃত বিদ্যা যাহাৰ হ'ল কৃতবিদ্যহুব্ৰীহি সমাজৰ উদাহৰণ অটে আদাহৰণা প্ৰজ্ঞা যাহাৰ ତ ସ୍ଥିତି ପ୍ରଜ୍ଞା ମଧ୍ୟ ବହୁଗ୍ରୀହୀ ସମାଜର ଏକ ଉଦାହରଣ ଅଟେ ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ କ'ଣ କହନ୍ତି ନା ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ କ'ଣ କହନ୍ତି ହେଲେ କ'ଣ ନା ସମାନ ଧର୍ମାକ୍ରାନ୍ତ ସମାନ ଧର୍ମାକ୍ରାନ୍ତ ଭିନ୍ନ ଭିନ୍ନ ଜାତୀୟ ଦୁଇଟି ବସ୍ତୁର ଦୁଇଟି ବସ୍ତୁକୁ ଆମେ ତୁଳନା କରିବା ଯାହାକୁ ଉପମାନ ଉପମେୟ ଯଦି ଆମେ ସମାନ ଧର୍ମାକ୍ରାନ୍ତ ଭିନ୍ନ ଭିନ୍ନ ଜାତୀୟ ଦୁଇଟି ବସ୍ତୁର ସଦୃଶ୍ୟକୁ ତୁଳନା ବା ସାଦୃଶ୍ୟକୁ ଦେଖିବା ତାହେଲେ ଆମକୁ ଏ ଉପମାର ଚାରୋଟି ଅଙ୍ଗ ମିଳିବ କ'ଣ କ'ଣ ନା ଗୋଟେ ଉପମେୟ ମିଳିବ ଆଉ ଗୋଟେ ଉପମାନ ମିଳିବ ଆଉ ଗୋଟେ ମିଳିବ ସାଧାରଣ ଧର୍ମ ଆଉ ତା ଭିତରେ କ'ଣ ଥିବ ନା କିଛି ଉପମାବାଚକ ଶବ୍ଦ ଥିବା ଆମେ ଜାଣିଛେ ଆଗରୁ ଯେଉଁ ବସ୍ତୁକୁ ବର୍ଣ୍ଣନା କରାଯାଏ ବା ତୁଳନା କରାଯାଏ ତାକୁ ଉପମେୟ କୁହାଯାଏ ଯେଉଁ ବସ୍ତୁକୁ ସହିତ ତୁଳନା କରାଯାଏ ତାକୁ ଉପମାନ କୁହାଯାଏ ଯେଉଁ ସମାନ ଗୁଣ ଆଉ କ୍ରିୟା ଆଦିର ସମାନତା କାରଣରୁ ଉପମେୟ ଆଉ ଉପମାନ ମଧ୍ୟରେ ସମାନତାକୁ ଯିଏ ସୃଷ୍ଟି କରେ ତାକୁ ସାଧାରଣ ଧର୍ମ କୁହାଯାଏ ତ ଉପମେୟ ଉପମାନ ମଧ୍ୟରେ ସମାନ ଗୁଣ ଧର୍ମ ଏଠି ଦେଖ ଉଦାହରଣରେ ଦେଇଛି ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ ହେଲେ ଧଳା ମେଘ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ କ'ଣ କରନ୍ତି ଭାସନ୍ତି ଆଉ ବୋଇତ ଗୁଡ଼ିକ ନୀଳ ସମୁଦ୍ରରେ ମଧ୍ୟ ଭାସନ୍ତି ଦୁଇ ଜଣ ଯାକର ଧର୍ମ ଦୁଇ ଜଣ ଯାକର ଗୁଣ ସମାନ ସିଏ ଆକାଶରେ ଭାସୁଛି ଇଏ ସମୁଦ୍ରରେ ଭାସୁଛି ଅତ ଏଠି ସାଧାରଣ ଗୁଣ ଧର୍ମ ଦୁଇ ଜଣ ଯାକର ଗୋଟିଏକୁ ପ୍ରକାଶ କରୁଛି କିଏ ଭାଷଇ ତେଣୁ ଭାଷଇ ହେଉଛି ଏଠି ସାଧାରଣ ଗୁଣ ସାଧାରଣ ଧର୍ମ ଅତ ସମାନ ଗୁଣ ଧର୍ମକୁ କ'ଣ କହନ୍ତି ନା ସାଧାରଣ ଧର୍ମ ବୋଲି କହନ୍ତି ପରବର୍ତ୍ତୀ ପ୍ରଶ୍ନ କହିଲା ସଂସାରର ସନ୍ଧିବିଚ୍ଛେଦ କ'ଣ ହେବ ସଂସାରର ସନ୍ଧିବିଚ୍ଛେଦ ସମଯୁକ୍ତ ସାର ସଂସାର ସମଯୁକ୍ତ ସାର ସଂସାର ସନ୍ଧି ଅନୁସାରେ ସନ୍ଧି ହେଉଛି ତିନି ପ୍ରକାର ସ୍ୱର ସନ୍ଧି ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି ହେଲେ ଏଇ ସଂସାରଟା ବ୍ୟଞ୍ଜନ ସନ୍ଧିରେ ଯାଉଛି ତେବେ ସଂସାରଟା ବ୍ୟଞ୍ଜନ ସନ୍ଧିର ଅନ୍ତର୍ଭୁକ୍ତ କ'ଣ କହିଲ ନା ସମଯୁକ୍ତ ସାର ହେଉଛି ସଂସାର ସମଯୁକ୍ତ ସାର ହେଉଛି ସଂସାର ଆଉ ଗୋଟେ ଗୋଟେ ଉଦାହରଣ ଦେଉଛି ସମଯୁକ୍ତ ଯୋଗ ସମଯୁକ୍ତ ଯୋଗ ସଂଯୋଗ ସମଯୁକ୍ତ ରକ୍ଷଣ ସଂରକ୍ଷଣ ସମଯୁକ୍ତ ଲଗ୍ନ ସଂଲଗ୍ନ ସମଯୁକ୍ତ ଆଳାପ ଶଳାମ୍ପ ସମଯୁକ୍ତ ସ୍ଥାନ ସଂସ୍ଥାନ ଏମିତି ହୁଏ ଆର ସୂତ୍ର କହୁଛି ବିଲେ ଯଦି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଯଦି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ପୂର୍ବପଦର ଏଇ ଦେଖ ଏଇଟା ହେଉଛି ପୂର୍ବପଦ ଏଇଟା ହେଉଛି ଏଇଟା ହେଉଛି ପୂର୍ବପଦ ଏଇଟା ହେଉଛି ପରପଦ ଏଇ ପୂର୍ବପଦରେ ଏ ପୂର୍ବପଦରେ पूर्वपदर पर जी अवर्गीय व्यंजन वर्ण वर्णटा ही अवर्गीय व्यंजन वर्ण ए अवर्गीय व्यंजन वर्ण हे पूर्वपदर अंतस्थित जो मुाटा कुठे परिणत हुए ना अनुसार हुए त्यापे प्रश्न कला सत कहू डरि सत पचे मले मरि क्यो छंदर लिखित ଆମେ ପ୍ରଥମେ ଜାଣିବା ଛନ୍ଦ କାହାକୁ କୁହାଯାଏ ନା ଗୀତ ବୁଲିବା ବା ଲେଖିବାର ଲେଖିବା ପାଇଁ ଆମେ ଯେଉଁ ନିର୍ଦ୍ଦିଷ୍ଟ ଶୈଳୀକୁ ବା ନିୟମକୁ ବା ଷ୍ଟାଇଲକୁ ଆମେ ବ୍ୟବହାର କରୁ ତାକୁ କ'ଣ କୁହାଯାଏ ନା ଛନ୍ଦ କୁହାଯାଏ ଆମେ ଗୀତ ବୁଲିବା ଲେଖିବା ପାଇଁ ତିନି ପ୍ରକାର ଷ୍ଟାଇଲ ତିନିଟା ସୂତ୍ର ବ୍ୟବହାର କରୁ କ'ଣ ନା ପ୍ରଥମେ ଦେଖୁ ପ୍ରତ୍ୟେକ ପଦରେ କେତେଟା ପାଦ দ্বি পাদৰে বৰ্তমান এইটাক দেখিব গ'লে এটা দ্বি পাদৰে দ্বি পাদৰে এক পদ হৈ দ্বি পাদৰে এক পদ প্ৰদা কোন অক্ষৰ সংখ্যা প্ৰতীপৰ অক্ষৰ সংখ্যা কেতে সংখ্যা হ'ল এঘাৰ লেখা এঘাৰ লেখা আছিল আমাৰ মনে পঢ়ি যাব এইটোৱাকৈ ক'ন্দকে ছন্দ চক্ৰকে ছন্দেৰে চক্ৰকে ছন্দেৰে জাতিপাত বা নিশ্বাস নেবাক জিতিপাত কোৱা যায় চক্ৰকে ছন্দৰ আমি কেৱিতীয় ଷଷ୍ଠ ଆଉ ଶେଷ ଅକ୍ଷର ଉପରେ ଜତିପାତ ନଉ ତେଣୁ ଆମେ ଗୀତ ଗାଇଲାବେଳେ କେମିତି କହୁଛେ ଅହେ ଦୟାମୟ ବିଶ୍ୱବିହାରି ଘେନ ଦୟାବହି ମୋର ଗୁହାରୀ ଆମେ ତ ଜାଣିଛେ ଯେ ଦାଣ୍ଡି ବ୍ରତ ଦାଣ୍ଡି ବ୍ରତ ହେଲା କ'ଣ ନା ଆମ ଓଡ଼ିଆ ସାହିତ୍ୟର ଆଦିବୃତ ବା ପ୍ରଥମ ଛନ୍ଦ ହେଉଛି ଆମ ଓଡ଼ିଆ ସାହିତ୍ୟର ଦାଣ୍ଡି ବୃତ ବା ଦାଣ୍ଡି ଛନ୍ଦ ବୃତକୁ ବୃତକୁ ଓଡ଼ିଆରେ ଛନ୍ଦ କହନ୍ତି ଆଉ ଏଇ ଛନ୍ଦକୁ ସଂସ୍କୃତରେ ବୃତ୍ତ ହିଁ କୁହାଯାଏ ଦାଣ୍ଡି ବୃତ୍ତ ହେଲା ମୁକ୍ତ ଛନ୍ଦ ତାକୁ ତାର କୌଣସି ରୁଲ୍ସ ଆଣ୍ଡ ରେଗୁଲେସନ୍ ନାହିଁ କହିବାକୁ ଗଲେ ତାହାର ଦୁଇ ପାଦରେ ଏକପଦ ହୁଏ ଆଉ ପ୍ରତିପାଦ ରକ୍ଷାର ସଙ୍ଗେ ଅସମାନ ରୁହେ ଗାୟକ ନିଜ ସୁବିଧା ଅନୁସାରେ ଗାଏ ତୃତୀୟଟା ରହିଲା କ'ଣ ନା ଗୁଜରୀ ଛନ୍ଦ ଏଇ ଗୁଜରୀ ଛନ୍ଦଟା

चोखी छन्द चोखी छन्द चारिपादर एक पद प्रथम द्वितीय पात अक्षर संख्या अनतिस तृतीय पात अक्षर संख्या न चतुर्थ पा अक्षर संख्या हौ तेह्र आम जतिपात के अनतिरि अक्षरको न छ दुई छु छ दुई पाँच तृतीय पाद अक्षर जति जतिपात हौ छन चतुर्थ पाद पा तेह्र अक्षर जति जतिपात हौ छु पाँच ଏହିଭଳି ଭାବରେ ଆମକୁ ଛନ୍ଦ ଗୁଡ଼ିକୁ ବା ପ୍ରତ୍ୟେକ ଛନ୍ଦ ଗୁଡ଼ିକୁ ମନେ ରଖିବାକୁ ପଡ଼ିବ ଆମକୁ ବେଲେ ପ୍ରଶ୍ନ ଆସିଲା ଆମକୁ ବେଲେ ପ୍ରଶ୍ନ ଆସିଲା କରିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କର ଏହାକୁ ଏକ କରିବାର ଇଚ୍ଛା ଇଚ୍ଛା ଅର୍ଥରେ ଆମେ ଜାଣିଛେ ସ୍ୱନପ୍ରତ୍ୟୟ ବ୍ୟବହାର ହୁଏ ଯେମିତି ପିଇବାର ଇଚ୍ଛା ପିପାସା କରୁଛେ ସେମିତି ଇଚ୍ଛା ଅର୍ଥରେ ଆମର ସ୍ୱନ ପ୍ରତ୍ୟୟ ବ୍ୟବହାର ହୁଏ ଏହାକୁ সনন্ত শব্দ কোৱা যায় কৰাৰ ইচ্ছা হ'ব চিকিৎসা কাই কৰাৰ ইচ্ছা চিকিৎসা কৰাৰ মূল ধাতু হ'ব ক্ৰুধাতু মূল ধাতু হ'ল ক্ৰু আৰ অৰ্থ হ'ল নেকি আৰু সনন্ত ধাতু হ'ল আৰু সনন্ত ধাতুটি হ'ল এটা হচ্ছে সনন্ত ধাতুটা তার যেত বিশেষীয় পদে আমি পরিণত করুচে ইয়ে সেত হব ইয়ে সে যেত আমি বিশেষ পদরে পরিণত করা ইয়ে সেতবে চিকিৎসা চা একে বিশেষণ পদ পরশনেলি গোটে ব্যক্তিত্ব নিয়ে যাওয়া ইয়ে হয়ে যাব এটা বিশেষীয় এটা বিশেষণ পদ এটা হচ্ছে সনন্ত ধাতু প্রকৃত উত্তর হচ্ছে চিকিৎসা আমি প্রশ্ন বজায়ী করি ইচ্ছা এখন এক পদে প্রকাশ করুন তা আমি বিশেষ পদটি লিখবা কি না উত্তর হচ্ছে চিকিৎসা ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ ପୂଜା ବିଦ୍ୟାଳୟକୁ ଗଲା ଏକ ସରଳ ବାକ୍ୟ ମାତ୍ର ପୂଜା ଶ୍ରେଣୀରେ ବସିପାରିଲା ନାହିଁ ଶ୍ରେଣୀରେ ବସିପାରିଲା ନାହିଁ ଏକ ସରଳ ବାକ୍ୟ ଏହି ଦୁଇଟି ସରଳ ବାକ୍ୟକୁ ମାତ୍ର ଅବୟ ପଦ ଦ୍ୱାରା ସଂଯୋଗ କରାଯାଉଛି ଏହା ହେଉଛି ଏଇ ସଂଯୋଜକ ଅବୟ ପଦ ସଂଯୋଜକ ଆଉ କେତେକ ବିଯୋଜକ ଅବୟ ପଦମାନଙ୍କୁ ନେଇ ଦୁଇ ଦୁଇଟି ସରଳ ବାକ୍ୟକୁ ଦୁଇ ବା ଦୁଇରୁ ତତ୍ଵାଧିକ ସରଳ ବାକ୍ୟକୁ ଏକାଠି କରାଯାଏ ତାହାକୁ ଆମେ କ'ଣ କହୁ ନା ଯୌଗିକ ବାକ୍ୟ କହୁ ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ ଏହା ଏକ ଯୌଗିକ ବାକ୍ୟ କହିବାକୁ ଗଲେ ବାକ୍ୟ ହେଉଛି ଦୁଇ ପ୍ରକାର ବାକ୍ୟ ହେଉଛି ଦୁଇ ପ୍ରକାର ଗୋଟେ ହେଲା ଗଠନାତ୍ମକ ଆଉ ଗୋଟେ ହେଲା ପ୍ରକାର୍ତ୍ମକ ଆକୁ ଆମେ ମଧ୍ୟ କହିପାରୁଛେ ରୂପ ସୂଚକ ବି ଏହାକୁ କହିପାରିବା ଏହାକୁ ବି ଆମେ କହିପାରୁଛେ କ'ଣ ନା ଭାବସୂଚକ ବି ଆକୁ ଆମେ କହିପାରୁଛେ ଅତେବ ଇଏ ହେଉଛି ପାଞ୍ଚଟି ବାକ୍ୟ ଇଏ ହେଉଛି ପାଞ୍ଚ ପ୍ରକାର ଗଠନାତ୍ମକ ବାକ୍ୟ ହେଉଛି ଚାରି ପ୍ରକାର କ'ଣ କ'ଣ ଗଠନାତ୍ମକ ବାକ୍ୟ ଚାରିପ୍ରକାର ନା ସରଳ ଯୌଗିକ ଜଟିଳ ମିଶ୍ର ଇଏ ହେଉଛି ଗଠନାତ୍ମକ ବାକ୍ୟ କାହିଁକିନା ଏଗୁଡ଼ାକର ରୂପକୁ ଦେଖିକି ବା ଏଗୁଡ଼ିକର ଗଠନଶୈଳୀକୁ ଦେଖିକି ଆମେ ଉତ୍ତର ନିର୍ଣ୍ଣୟ କରୁଛେ ପ୍ରକାଶାତ୍ମକ ବାକ୍ୟ ବା ଭାବସୂଚକ ବାକ୍ୟ ହେଉଛି ପାଞ୍ଚ ପ୍ରକାର କେଉଁଟା କେଉଁଟା ନା ବିବୃତ୍ତି ସୂଚକ ପ୍ରଶ୍ନ ସୂଚକ ଆଦେଶାତ୍ମକ ବିସ୍ମୟ ସୂଚକ ନାସ୍ତି ସୂଚକ ଏଗୁଡ଼ାକୁ ଆମେ କ'ଣ ଫିଲିଙ୍ଗସ୍ ବା ଭାବରୁ ହିଁ ଏ ବାକ୍ୟ ଗୁଡ଼ାକୁ ଆମେ ଅନୁଭବ କରିପାରୁଛେ ତେଣୁ ଏଗୁଡ଼ାକ ଭାବସୂଚକ ବାକ୍ୟ ଆଉ ଏଗୁଡ଼ାକ ରୂପସୂଚକ ବାକ୍ୟ ଏହି ରୂପସୂଚକ ବା ଗଠନ ଦୃଷ୍ଟିରୁ ଯଦି ଆମ ପ୍ରଶ୍ନ ବି ଦେଇଥିବ ଗଠନ ଦୃଷ୍ଟିରେ ଏହା କି ପ୍ରକାର ବାକ୍ୟ ତାହେଲେ ଯୌଗିକ ବାକ୍ୟ କହୁଛି ଯଦି ଏମିତି ପ୍ରଶ୍ନ ଆସିବ ଗଠନ ଦୃଷ୍ଟି ରୂପ ଦୃଷ୍ଟିରେ ଏହା କି ପ୍ରକାର ବାକ୍ୟ ତେବେ ମଧ୍ୟ ଆମେ କହିବା ଯୌଗିକ ବାକ୍ୟ ଯଦି କହିଲେ କ'ଣ ତାପରେ ପ୍ରଶ୍ନ କେଉଁ ଅଳଙ୍କାର ଚିହ୍ନଟ କର ଆମେ ଦେଖିଲେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମରାଳ ମାଳିନୀ ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଆମକୁ ଆ ଭିତରେ ଅଳଙ୍କାର ଦେଖିବାକୁ ପଡ଼ିବ ଏ ଆମେ ଆଗରୁ ଜାଣିଛେ ଅଳଙ୍କାର ଦୁଇ ପ୍ରକାର ଗୋଟେ ହେଉଛି ଶବ୍ଦା ଅଳଙ୍କାର ଗୋଟେ ହେଉଛି ଅର୍ଥ ଅଳଙ୍କାର ଯେଉଁ ଆଉ କବିତା ବା ପଦ୍ୟ ଗୁଡ଼ାକ ଅର୍ଥ ଉପରେ ପର୍ଯ୍ୟବେସିତ ହୋଇକି ତିଆରି ହୋଇଥିବ ତାକୁ ଶବ୍ଦ ଅଳଙ୍କାର କୁହାଯାଏ ଏଠି ଅନୁମାନ କରି ହେଉଛି ମଧ୍ୟ ଏ କବିତାଟି ଗୋଟେ ଶବ୍ଦ ଉପରେ ପର୍ଯ୍ୟବେସିତ ହୋଇକି ତିଆରି ହୋଇଛି ବା ଏ ପଦଟି ଏ ପାଦ ଏ ପଦଟି ଗୋଟେ ଶବ୍ଦମାନଙ୍କୁ ନେଇ ବା ଶବ୍ଦମାନଙ୍କ ଉପରେ ପର୍ଯ୍ୟବେସିତ ହୋଇ ତିଆରି ହୋଇଛି କାହିଁକି ନା ଏଇ ପାଦ ଏଇ ପଦଟିରେ କ ଆଉ ଲ ଭଳି ବ୍ୟଞ୍ଜନ ବର୍ଣ୍ଣର କ ଆଉ ଲ ଭଳି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହେଉଛି ତ ଯେଉଁଠି ବ୍ୟଞ୍ଜନ ବର୍ଣ୍ଣ ଏକା ପ୍ରକାର ବା ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ଉଚ୍ଚାରିତ ହୁଏ ତେବେ ସେଇଟା ଅନୁପ୍ରାସ ଅଳଙ୍କାର ହୁଏ ଏ ଅନୁପ୍ରାସ ଅଳଙ୍କାର ଏକ ଶବ୍ଦ ଅଳଙ୍କାରର ଅନ୍ତର୍ଭୁକ୍ତ ଏଇ ଶବ୍ଦ ଅଳଙ୍କାର ମଧ୍ୟରେ ଏ ଶବ୍ଦ ଅଳଙ୍କାର ଉଦାହରଣ ହେଉଛି ଅନୁପ୍ରାସ ଜମକ ଶ୍ଲେସ ଏମିତିଆ କେତେଗୁଡ଼ିଏ ଅଳଙ୍କାର ରହିଛି ଶବ୍ଦ ଅଳଙ୍କାର ପିପାସା

ଆଶା ହେଉଛି ସନାନ୍ତ ପଦ୍ଧତି ଏହାକୁ ମଧ୍ୟ ପୂର୍ବରୁ ବୁଝାଯାଇଛି ବର୍ତ୍ତମାନ ଆଲୋଚନା କରିବା ଆମେ ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ କେଉଁଠି ଉପମାବାଚକ ଶବ୍ଦ ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ କେଉଁଠି ଉପମାବାଚକ ଶବ୍ଦ ଆମର ବହିରେ ଉପମା ଅଳଙ୍କାର ଅଛି ଗ୍ରାମାରେ ଆମେ ଉପମା ଅଳଙ୍କାର ପଢ଼ିଛେ ଏହି ଉପମା ଅଳଙ୍କାରରେ ବ୍ୟବହୃତ ବା ଉପମା ଅଳଙ୍କାରରେ ବ୍ୟବହୃତ ହେଉଥିବା ଶବ୍ଦ ଗୁଡ଼ିକ କିଏ କିଏ ଏମାନେ ହେଉଛନ୍ତି କିଏ ନା ଉପମାବାଚକ ଶବ୍ଦ କେତେ ଗୁଡ଼ିଏ ଅଳ୍ପ କେତେଟା ମନେ ରଖିଦେବାକୁ ପଡ଼ିବ ପରି ସରି ସଦୃଶ ଜେହ୍ନେ ଜେସନେ ତୁଲ୍ୟ ଯଥା ଏହା ଭିତରେ କିଏ ସଦୃଶ ଏ ସଦୃଶଟା ହେଉଛି ଏଠି ଉପମାବାଚକ ଶବ୍ଦ ଆଉ ଯେଉଁ ଇ ତିନିଟା ଯାକ ଦେଲା ଇଏ ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ ଉତ୍ପ୍ରେକ୍ଷା ବାଚକ ଶବ୍ଦ କିଏ କିଏ ନା ଅବା କିବା ବା ବୋଧେ ସିନା ସତେ କି ସତେ ଅବା କିବା ବା ବୋଧେ ସିନା ସତେ କି ସତେ ହେଉଛି ଉପମା ଉତ୍ପ୍ରେକ୍ଷାବାଚକ ଶବ୍ଦ उपमावाचक शब्द होला परी सरी सदृश जेह्हेेसन तुल्य जथा परी सरी सदृश जेह्हेेसने तुल्य जथा आम्ही उपमा अलंकार अळंकार जाण सीधा सीधा कहल सर्टकट्रे आम्ही जाणी पारा गोटे उदाहरण मिसी मिशिजाये जथा प्रभाती तारा रवि किरणे मिसिये जथा जीवात्मा विश्व आत्मा चरणे मिसिय जपोळा नी अंगे मिसी गला तथा बळा सेही नी तरंगे ଯେ କବିତାରେ ସିଧା ସିଧା ଏଇଟାକୁ କିଛି ବୁଝିବା ବି ଆବଶ୍ୟକତା ପଡ଼ିବନି ଯଥା ଲାଗିଛି ବେଲେ ଯଥା ବୋଲି ଶବ୍ଦଟା ଅଛି ତେଣୁ ଏଇଟା ହେଉଛି ଉପମାବାଚକ ଶବ୍ଦ ଡାଇରେକ୍ଟ ସିଧା ସିଧା ମଧ୍ୟ କରିଦେଲେ ହେବ ଏଇଟା ଉପମା ଅଳଙ୍କାରରେ ଯାଉଛି ପ୍ରଶ୍ନ କହିଲା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ କହୁ କାହିଁକିନା ସବୁତକ ମିଶିଗଲା ପରେ ତାକୁ ଆମେ ମିଶ୍ରବାକ୍ୟ ହିଁ କହିବା ଉଦାହରଣଟିକୁ ଲକ୍ଷ୍ୟ କର କହିଲା ଯେଉଁ ଛାତ୍ରଟି ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଥମ ହେଲା ସେ ମୋର ସହପାଠୀ ଯେଉଁ ଛାତ୍ରଟି ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଥମ ହେଲା ସେ ମୋର ସହପାଠୀ ଏ ବାକ୍ୟଟି ହେଉଛି ଏକ ଜଟିଳ ବାକ୍ୟ ତା ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି ଇଏ ହେଉଛି ଗୋଟିଏ ସରଳ ବାକ୍ୟ ଅତେବ ଏଥିରେ ସେ ମୋର ସହପାଠୀ ଓ ତା ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି ଏଇଟା ମଧ୍ୟ ଗୋଟିଏ ଯୌଗିକ ବାକ୍ୟ ଅତେବ ଆ ଭିତରେ ସରଳ ବାକ୍ୟ ଅଛି ଆ ଭିତରେ ଜଟିଳ ବାକ୍ୟ ଅଛି ତେଣୁ ଆ ଭିତରେ ମଧ୍ୟ ଯୌଗିକ ବାକ୍ୟ ଅଛି ତିନିଟା ଜାକ୍ୟ ବାକ୍ୟର ସଂଯୋଗରେ ଇଏ ତିଆରି ହୋଇଥିବା ହେତୁ ଆଉ କ'ଣ କୁହା ହେଉଛି ମିଶ୍ରବାକ୍ୟ କୁହା ହେଉଛି ଦେଖ ପ୍ରଥମ ଦୁଇଟି ବାକ୍ୟ ଏକ ଜଟିଳ ବାକ୍ୟ ଶେଷ ବାକ୍ୟଟି ଏକ ସରଳ ବାକ୍ୟ ଏଠାରେ ଜଟିଳ ଓ ସରଳ ବାକ୍ୟ ମିଶି ମିଶ୍ରବାକ୍ୟ ହେଇଛନ୍ତି ତେଣୁ ପ୍ରଶ୍ନ ଆସିଲେ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଯେକୌଣସି ପ୍ରକାର ବାକ୍ୟ ମିଶିକି ଯଦି ଗୋଟିଏ ବାକ୍ୟ ତିଆରି ହେଲେ ତାକୁ ଆମେ କ'ଣ କହୁଛେ ମିଶ୍ରବାକ୍ୟ କହୁଛେ ତ ଜୟ ଜଗନ୍ନାଥ